ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ P1 ଶ୍ରୀକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିଛି, ସୋୟାବିନ୍ ଚିଲି। ଆକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ତାହେଲେ ସୋୟାବିନ୍ ଚିଲି ବନାଇବା ପାଇଁ ମୁଁ ଏଇଠି କିଛି ସାମଗ୍ରୀ ନେଇଛି। ପ୍ରଥମେ ବଡ଼ ବାଉଲରେ ସୋୟାବିନ୍ ନେଇଛି। ଗୋଟେ ବଡ଼ ସାଇଜ୍ ଓନିଅନ୍କୁ ଏମିତି ସ୍କୋୟାର ଭାବରେ କାଟିକି ରଖିଛି। ଏମିତି ସ୍କୋୟାର ଭାବରେ କାଟି, ଆଉ ପିଆଜ ପରିମାଣଟା ଅଧିକ ଦେଲେ ଚିଲି ଆଇଟମ୍ରେ ଭଲ ଲାଗିବ। ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ସ୍କୋୟାର ଭଳିଆ କାଟିଛି। କିଛି ଧନିଆ ପତ୍ର, 2ରୁ 3ଟି ରସୁଣ ଆଉ ଅଦା ଛୋଟିଆ ଖଣ୍ଡେ ନେଇଛି, ତାକୁ କୁଟିକି ମ୍ୟାରିନେଟ୍ ଟାଇମ୍ରେ ପକାଇବି। 2ରୁ 3ଟି ରସୁଣ, ଗୋଟେ ଛୋଟ ଅଦାକୁ ଏଇଠି ଛୋଟ ଛୋଟ କାଟିକି ନେଇଛି। 2ରୁ 3ଟି କଞ୍ଚା ଲଙ୍କା ନେଇଛି। 2 ଟେବୁଲ୍ ସ୍ପୁନ୍ ଚିଲି ସସ୍ ନେଇଛି। 3ରୁ 4 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି। ଆଉ କିଛି ଆମେ ଏଠି ସୋୟା ସସ୍ ନେବା। ସୋୟା ସସ୍କୁ ଅଳ୍ପ ପରିମାଣରେ ପକାଇବା। ଆଉ ଭିନେଗାର ନେଇଛି, ସଲ୍ଟ ଏଇଠି ନେଇଛି। ଗୋଟେ ପିଞ୍ଚର ରେଡ଼୍ କଲର୍ ପକାଇବା, ଫୁଡ଼୍ ରେଡ଼୍ କଲର୍। ଆଉ ଏଇଠି ସିଜୱାନ୍ ଚଟଣି ନେଇଛି। ଏଇଟା ଅପସନାଲ୍, ଆପଣ ପାଇଁ ଥିଲେ ପକାଇବେ, ନହେଲେ ନାହିଁ। କିନ୍ତୁ ସିଜୱାନ୍ ଚଟଣି ପକାଇଲେ ଟିକେ ଭଲ ଟେଷ୍ଟ ଆସେ। ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ ଗରମ ପାଣିରେ ସୋୟାବିନ୍ ପକାଇବା, ଏଥିରେ ହାଫ୍ ଚାମଚ ସଲ୍ଟ ପକାଇକି ଭଲକି ଫୁଟେଇବା। ଭଲକି 1 ମିନିଟ୍ ଫୁଟିଗଲେ ସେ ଭିତରକୁ ଅବଜର୍ଭ କରିବ ପାଣିକୁ ଲୁଣ, ଆଉ ଭଲ ସଫ୍ଟ ହେବ ସୋୟାବିନ୍। ଫୁଟିଗଲା, ଏଠି ମୁଁ ଭଲକି ଛାଣି ଦେଇଛି ଚିପୁଡ଼ିକି, ତାକୁ ଗୋଟିଏ ବାଉଲରେ ଆଣିଛି। ସେଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ମଇଦା, ଏଠି ଯେଉଁ ମୁଁ ଅଦା ରସୁଣ ନେଇଛି ଛେଚିକି ଏଇଥିରେ ପକାଇଛି ହାଫ୍ ଟେବୁଲ୍ ସ୍ପୁନ୍, ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ନେଇଛି, କାରଣ ବଏଲ୍ ଟାଇମ୍ରେ ପକାଇଛି। ସୋୟା ସସ୍ରେ ବି ଟିକେ ସଲ୍ଟ ପରିମାଣ ଥାଏ, ସେଇଥିପାଇଁ ଆପଣ ଦେଖିକି ନେବେ ଟେଷ୍ଟ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିନେବେ, ହାତ ସାହାଯ୍ୟରେ ଭଲକି ମିକ୍ସ କରିନେବେ। ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଫୁଡ଼୍ କଲର୍ଟା ପକାଇଲେ ଦେଖନ୍ତୁ କେତେ ସୁନ୍ଦର ଦେଖା। ତାହେଲେ ଚାଲନ୍ତୁ ତାକୁ ଡିପ୍ ଫ୍ରାଏ କରିବା। ପ୍ରଥମେ ଗୋଟେ କଡ଼ାଇରେ କିଛି ରିଫାଇନ୍ ଅଏଲ୍ ନେବା। ଅଏଲ୍ ଗରମ ହେଇଗଲେ ତାକୁ ସୋୟାବିନ୍ ପକାଇବା। ତେଲ ଭଲ ଭାବରେ ଗରମ ହେବା ଦରକାର। ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲକି ଗୋଳେଇ ନେବା। ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ମଝିରେ ମଝିରେ ଚାମଚରେ ତାକୁ ଟିକେ ଗୋଳେଇ ଦେଉଥିବେ, କାହିଁକିନା ତଳେ ଲାଗି ଯାଇଥାଏ। ତ ମୁଁ ଏଇଠି ସବୁ ଦେଖନ୍ତୁ ଛାଣିକି ରଖିଦେଲି ସୋୟାବିନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ପୁଣି ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ନେବା। ସେଇଥିରେ କିଛି 3ରୁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ସେ ଗରମ ହେଇଗଲେ ଯେଉଁ ଛୋଟ ଛୋଟ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପକାଇକି ଟିକେ ଭାଜି ନେବା। ଏହାପରେ ଆମେ ଯେଉଁ ପିଆଜକୁ ରଖିଛେ କାଟିକି ତାକୁ ପକାଇଦେବା। ଚିଲିରେ ପିଆଜକୁ କ୍ୟାପ୍ସିକମ୍କୁ ହାଲକା ଭାଜ ହେଇଥିବ, ଟିକେ କଞ୍ଚା କଞ୍ଚା ଥିବ, ସେମିତି ରଖିଲେ ଭଲ ଲାଗେ। ତାର କ୍ୟାପ୍ସିକମ୍ ଯେଉଁ ନେଇଛି ତାକୁ ପକାଇଦେବା, ଭଲକି ଟିକେ ଭାଜି ନେବା। ଭଲକି ଟିକେ ଭାଜି ହେଇସାରିଲା ପରେ ଅଳ୍ପ ଟିକେ କିଛି ପାଣି ଦେବା, କାହିଁକିନା ପାଣିଟା ଦେଲେ ସେଇ ପିଆଜ ଓ କ୍ୟାପ୍ସିକମ୍ ସେମିତି କଞ୍ଚା ରହିବ, କାହିଁକି ଚିଲି ଆଇଟମ୍ରେ କଞ୍ଚା ରହିଲେ ଭଲ ଲାଗେ। ତାପରେ ଫ୍ରାଏ କରିଥିବା ଏଠି ସୋୟାବିନ୍ ପକାଇଦେବା। ସୋୟାବିନ୍ ପକାଇ ସାରିଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଯେତିକି ନେଇଛି ତାହା ଦେଇଦେଇଛି। ତ ସୋୟା ସସ୍ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ନେବା, କାହିଁକିନା ସୋୟା ସସ୍ଟା ଅଧିକ ପକାଇଦେଲେ ତାହା ଖଟା କରିଦିଏ। ଓ ଭିନେଗାର ଅଳ୍ପ ନେବା। ସିଜୱାନ୍ ସସ୍ ଏଇଠି ମୁଁ 1 ଚାମଚ ନେଇଛି, ଆପଣ ଥିଲେ ପକାଇବେ, ନ ନାହିଁ। ଧଳା ରାଶି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଧଳା ରାଶି ଅପସନାଲ୍, ସିଏ ସୁନ୍ଦର ଦେଖାଯିବା ପାଇଁ ପକାଯାଏ। ଆପଣ ପାଖେ ଥିଲେ ପକାଇବେ, ନହେଲେ ନାହିଁ। ଆଉ କିଛି ଧନିଆ ପତ୍ର ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ତାହେଲେ ଏଇଟା ଆମର ସୋୟାବିନ୍ ଚିଲି ରେଡ଼ି। ତାହେଲେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ ବାହାର କରିକି ଉପରେ ଆଉ ଟିକେ ଧନିଆ ପତ୍ର ଆଉ ଧଳା ରାଶି ପକାଇଦେବା। ଆପଣ ମୋ ରେସିପି କେମିତି ଲାଗିଲା କହିବେ। ଆଉ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ରେସିପି ଟିକେ ଭଲ ଲାଗିଲେ କମେଣ୍ଟ ମଧ୍ୟ ଦେବେ। ଆପଣ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଆପଣ ଏଇଭଳି ରେସିପିଟି ବନେଇଲେ 2 ପଟ ପରଟା ବଦଳରେ 3 ପଟ ଖାଇବେ। ତାହେଲେ ମୋ ରେସିପିଟି କେମିତି ଲାଗିଲା କହିବେ। ରହୁଛି, ଜୟ ଜଗନ୍ନାଥ।